ସମସ୍ତେ ଦେଖନ୍ତୁ ଆରେ ଦେଖିଲେ ହିଁ ଭଲ ଏଇଟା ଖରାପ ଲାଗିବା କଥା ମାନେ ସବୁ ସ୍କୁଲ ମାନେ ସକାଳ ସ୍କୁଲ କିନ୍ତୁ ଜୟ ଜଗନ୍ନାଥ ଦିସ୍ ଇଜ୍ ସାହିଲ ସାଇନିଂ ଦ ଭିଡ଼ିଓ ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆକ୍ଚୁଆଲି ମାନେ ଡିଲେ ହେଉଛି ଭିଡ଼ିଓରେ କାରଣ ଜାଣିଥିବେ ତ ଏବେ ପ୍ରାକ୍ଟିକାଲ୍ ଏକ୍ଜାମିନେସନ୍ ପାଇଁ ଲେଖା ଲେଖି ସବୁ ଚାଲିଛି ଆଉ ସ୍କୁଲରେ ପ୍ରାକ୍ଟିକାଲ୍ ଚାଲିଛି ତେଣୁ ସ୍କୁଲ ହିଁ ପଳାଉଛି କିଛି ଚାନ୍ସ ବି ମିଳେ ବ୍ଲଗ୍ କରିବାକୁ କିନ୍ତୁ ଆଜି ମୁଁ ସ୍କୁଲ ଯାଇନି। ଆଜି ଆକ୍ଚୁଆଲି ମୋର ଯିବାର ଅଛି ଭୁବନେଶ୍ୱର ଏବେ ପାଇଁ ଏବେ ମାନେ ଆମେ ବାହାରିଲା ବେଳକୁ ବାରଟା ଖଣ୍ଡେ ହେବ ମୋ ମାମୁଁ ଆସିଲେ ମାମୁଁ ଘର ମୋର ଯିବୁ ଆକ୍ଚୁଆଲି ତା ରିଜନ୍ ହେଲା ମୁଁ ଗୋଟେ ଆପ୍ଲାଏ କରିଥିଲି ପାସପୋର୍ଟଟା ମାନେ ମାଇନର୍ ପାସପୋର୍ଟ ଯେହେତୁ ମାନେ ମୋତେ 18 ତ ହେଇଗଲାଣି କିନ୍ତୁ ମୋର ଡକୁମେଣ୍ଟ ହିସାବରେ 18 ହେଇନି 17 ବର୍ଷ 5 ନା 3 ଏମିତି କ'ଣ ଗୋଟେ ଚାଲିଛି କିନ୍ତୁ ମୋର ଡକୁମେଣ୍ଟ ହିସାବରେ 18 ହେଇନି ତେଣୁ ଆଜି ଆମେ ଯାଉଛୁ ସେ ମାଇନର୍ ସାର୍ଟିଫିକେଟ୍ଟା ଯେହେତୁ ଆମ ମାନେ ଅନଲାଇନ୍ ଆପ୍ଲାଏ କରିଥିଲୁ ତ ତେଣୁ ଆଜି ଆମେ ଯାଉଛୁ ୟୁନିଟ୍ 8 ନୟାପଲ୍ଲୀ ଛକ ଆଉ ସେଇଠି ଦେଖା ହେବ କ'ଣ ହେଉଛି କ'ଣ ସେ ଡକୁମେଣ୍ଟ ନେବାର ଥିବ ସେଇଥିପାଇଁ ଆମକୁ ଡାକିଛନ୍ତି। ଆଉ ଆକ୍ଚୁଆଲି ମୋର ପୋଲିସ ଭେରିଫିକେସନ୍ ବି ହେବା କଥା ନୁହଁ କାରଣ ମୋର ଯେହେତୁ ମାଇନର୍ ପାସପୋର୍ଟ ବାହାରିଛି କିନ୍ତୁ ବାବାଙ୍କର ନାହିଁ ତେଣୁ ଭେରିଫିକେସନ୍ ଦରକାର ସେଇଥିପାଇଁ ଆମେ ଯାଉଛୁ ଦେଖିବା କ'ଣ ହେଉଛି ସେଠି ସବୁ ସିନ୍ ଆଉ ଏବେ ମୁଁ ସାଙ୍ଗେ ସାଙ୍ଗେ ଗାଧେଇଛି ଗାଧେଇକି ଏବେ ଜଷ୍ଟ ଖାଇବି ଖାଇସାରିଲା ପରେ ମାମୁଁ ଆସିଲେ ଡାଇରେକ୍ଟ ସେତିକି ବ୍ଲଗ୍ କଣ୍ଟିନ୍ୟୁ କରିବା ଆଉ ଏତେବେଳେ ତ କିଛି ନାହିଁ କରିବାକୁ ନା ଏବେ ଯେହେତୁ ମୁଁ ସାଙ୍ଗେ ସାଙ୍ଗେ ଗାଧେଇ ଖାଇଲି ଏବେ ଟାଇମ୍ ହେଲାଣି 11:30 ଏବେ କିଛି ମୁଁ ଆଉ ଖାଇବି ଖାଇସାରିଲା ପେଟା ଓଭରଲୋଡ଼ ଟିକେ ହେଇଯିବ ନା ଖାଇକି ଆଗ କିଛି ସମୟ ବସିବି ଟିକେ ଫାଙ୍କା ଟିକେ ଦେହକୁ ରିଲାକ୍ସ କରିବି କାରଣ ସେମିତିରେ ବାଇକ୍ରେ ଏତେ ବାଟ ମାନେ ଖରା ଗଲା ବେଳକୁ ଅବସ୍ଥା ପୁରା ଛତୁ ହେଇଯିବ ନା ତେଣୁ ଖାଇକି କିଛି ସମୟ ବସିବି ନର୍ମାଲ୍ ଖାଇବା ଭାତ ଡାଲି ଭଜା ଶାଗ ତ ମୁଁ ଖାଇନି ଶାଗଟା ଭାଇ ପାଇଁ ଅଛି ମୁଁ ଖାଲି ଭଜାଟା ଖାଇବି ମିଡ଼ିଲ୍ କ୍ଲାସ୍ ତ ନର୍ମାଲ୍ ଖାଇବା ଯାହାର ଖାଇବା ମମି ପିଆଜଟା କାଟିଗଲେ ଆଉ ମୋ ଭାଇ ଏବେ ସ୍କୁଲ ଯାଇଥିଲା ସାଙ୍ଗେ ସାଙ୍ଗେ ଆଇଲା ମାନେ ଅଲଗା ସ୍କୁଲ ଭାଗ୍ୟ କେତେ ଭଲ କି ତାଙ୍କର ମର୍ଣ୍ଣିଂ ସ୍କୁଲ ହେଉଛି ମାନେ ଆମ ନିୟପଡ଼ାରେ ଭେଙ୍କଟେଶ୍ୱର ସରସ୍ୱତୀ ଆଉ ବିବେକାନନ୍ଦ ମାନେ ଯାହାର ଦେଖିବ ସମସ୍ତଙ୍କ ଟାଇମ୍ ମାନେ ସକାଳିଆ ହେଉଛି ମାନେ ଖରା ଯୋଗୁଁ କିନ୍ତୁ ଆମର ଏଠି ହେଉଛି ମାନେ କାହା କଥା ମାନିବାର ନାହିଁ ସେ ତାଙ୍କର ଗୋଟେ ପର୍ଟିକୁଲାର ଟାଇମ୍ ମାନେ 10ଟାରୁ 4ଟା ସମସ୍ତେ ଦେଖନ୍ତୁ ଆରେ ଦେଖିଲେ ହିଁ ଭଲ ଏଇଟା ଖରାପ ଲାଗିବା କଥା ମାନେ ସବୁ ସ୍କୁଲ ମାନେ ସକାଳ ସ୍କୁଲ କିନ୍ତୁ ଇଏରେ 10ଟାରୁ 4ଟା ରଖ +2 ଏବେ ମୁଁ ସାଙ୍ଗେ ସାଙ୍ଗେ ଏବେ ଖାଇକି ଅଛି ଆଉ ମୁଁ ଖାଇଲା ମାମୁଁ ଆସି ପହଞ୍ଚିଗଲା ଏବେ ମାମୁଁ ବସୁଛନ୍ତି ଖାଇବାକୁ ଆଗ ଡକୁମେଣ୍ଟ ଗୁଡ଼ା ସବୁ ବ୍ୟାଗ୍ରେ ରଖିଦେବା ତାପରେ ମାମୁଁ ବି ଦେଖୁଛି ମୋ ଫାଇଲ୍ ଆଉ ଆ ଭିତରେ ତ ସବୁ ଡକୁମେଣ୍ଟ ଗୁଡ଼ାକ ମୁଁ ସଜାଡ଼ିକି ରଖିଥିଲି ଆଉ ଚେକ୍ କରିବା ବି ଦରକାର ନାହିଁ ମୋର ନିଜ ଉପରେ ବିଶ୍ୱାସ ଅଛି ଖାଲି ବ୍ୟାଗ୍ରେ ଡକୁମେଣ୍ଟଟା ରଖିଥିଲି ଯେହେତୁ ଆମେ ଉପରେ ରହୁଛୁ ମାନେ ଏ ଯେଉଁ ଟୋପି ପିନ୍ଧିଲେ ଆମ ଉପରେ ରହୁଛୁ ମାନେ ସେ ଖରାରେ ପୁରା ତାତିକି ରହୁଛି ଆଉ ସେ ଯେଉଁ ଫ୍ୟାନ୍ ବୁଲୁଛି ଖାଲି ଗରମ ହେଉଛି ଘର ଭିତରୁ ଆଉ ଏ ଟୋପିଟା ପିନ୍ଧିଲେ ପୁରା ପ୍ରାଣ ଛାଟି ହେଉଛି ଆଉ କ'ଣ କରିବା ଖାଲି ମୁଣ୍ଡରେ ତ ବ୍ଲଗ୍ କରିହେବନି ନା ଚୁଟିଟା ନାହିଁ ଚୁଟି ଆସିବ ତାପରେ ପୁରା ଚାଲିବ ତାପରେ ଏଠି ବସିକି ଦୁଇ ଭାଇ ଭଉଣୀ ଖାଉଛନ୍ତି ଆଉ ଏବେ ମୁଁ ରେଡ଼ି ହେଇଯାଇଛି ତ ଏଇଆକୁ ମୁଁ ପିନ୍ଧିଛୁ କାରଣ ସେମିତି ଖରା ହେଉଛି ତ ଧଳା ନ ପିନ୍ଧିଲେ ଅବସ୍ଥା ଖରାପ ହେଇଯିବ ଫର୍ମାଲ୍ ତ ମୁଁ ସବୁବେଳେ ଫର୍ମାଲ୍ ହିଁ ରୁହେ ଗୋଟେ ନର୍ମାଲ୍ ଗୋଟେ ଫୁଲ୍ ୱାନ୍ସଟା ପିନ୍ଧିଛି ତ ଆଉ 5-10 ମିନିଟ୍ରେ ବୋଧେ ବାହାରିବୁ କ'ଣ ହେଲମେଟ୍ ଆଉ ଏଇନେ ପିନ୍ଧିବିନି ଯେଉଁ ରେଜିଷ୍ଟ୍ରେସନ୍ଠି ମାନେ ଯେଉଁ ନମ୍ବରଟା ଦିଆଯାଇଛି ସେଇଟା ହେଲା ମାନେ ଦାଦାଙ୍କ ନମ୍ବରଟା ଦିଆଯାଇଛି ତେଣୁ ଦାଦାଙ୍କର ସିମ୍ଟା ମୋ ପାଖରେ ଅଛି ସେଇଟା ମୁଁ ଆଉ ଯେଉଁ ଛୋଟିଆ ଫୋନ୍ ଓପୋ ସେ ସିମ୍ଟା ସେଇ ଫୋନ୍ରେ ପକାଇ ସେ ଫୋନ୍ଟା ହିଁ ନେଇଛୁ କାରଣ ଏ ଫୋନ୍ରେ ଯେଉଁ ଫୋନ୍ ସୁଟ୍ କରୁଛି ସେଥିରେ ଜିଓ ଆଉ ବିଏସ୍ଏନ୍ଏଲ୍ ଦୁଇଟା ସିମ୍ ତ ତେଣୁ ବାହାର କରିବାକୁ ଚାହୁଁନି ଅସ୍ତରେ ସେ ପିନ୍ ପକାଉ ପୁଣି ବାହାର କର ସେ ଏଇ ଫୋନ୍ରେ ହିଁ ପକାଇଦେବି ସିମ୍ଟା ଆଉ ଏଇଥିରେ ଏୟାରଟେଲ୍ ସିମ୍ଟା ପକାଇଦେବି ଡାଇରେକ୍ଟ ନେଇଯିବି ଫୋନ୍ଟା ତ ଉଠେଇକି ଆଉ ମାନେ ଏ ଫୋନ୍ଟା ମାନେ ଖୋଲିକି ପୁଣି ବିଏସ୍ଏନ୍ଏଲ୍ ନମ୍ବରଟା ପୁଣି ବାହାର କରିବା ଭଲସେ ଠିକ୍ କଥା ନୁହେଁ ଆମେ ବାହାରିଲୁ ଆଗ ଯିବୁ ପେଟ୍ରୋଲ୍ ଟାଙ୍କି ସେଇଟା ତେଲ ପକାଇବୁ ତାପରେ ହାତରେ ହେଲମେଟ୍ ଏମିତି ତ ପିନ୍ଧିବନି ହେଲମେଟ୍ କାରଣ ଗରମ ହେବ ଆଉ ଟିକେ ପରେ ପିନ୍ଧା ହେବ ହେଲମେଟ୍ ମୁଁ ଦେଇଦେବି
ପିପିଲ ଦେଇକି ଯାଇକି ଟୋଲଗେଟ୍ ଦେଇକି ଯା। ଆଉ ଏଗୁলো ଭୟ ଆକ୍ଚୁଆଲି ଆମେ ରିଲାଏନ୍ସ ପେଟ୍ରୋଲଟା ତେଲ ପକେଇଥାନ୍ତି ହେଲେ ସେଇଟା ବନ୍ଦ ଥିଲା ତ ଆମେ ଏଇଠି ହେଲୁ। ତ ଏବେ ଆମେ ଫସିଯାଇଛୁ କ୍ରିଟିକାଲ୍ ସିଟି ଟ୍ରାଫିକ୍ ପାଇଁ କ'ଣ ଆମର ତ ନିମାପଡ଼ା ସିଟି ଟାଉନଟା ଆମକୁ କିଛି ଅସୁବିଧା ନାହିଁ ଫସିବନି ଆମ ଜାମ୍ ହେଉଛି ଏତେ ବି ନୁହେଁ ଭୁବନେଶ୍ୱର ତ ସମସ୍ତେ ଜାଣିଛନ୍ତି ଜାମ୍ ନାହିଁ ଘରେ ଏଠି ଖରା ହେଉଛି। ଆକ୍ଚୁଆଲି ଏବେ କ'ଣ ହେଇଛି ନା ଯେଉଁ ଗୋଟେ ରୋଡ଼ ମାନେ ଯିବାକୁ ସେ ପାସପୋର୍ଟ ଅଫିସଟି ସେଇଟା ଟିକେ ବ୍ଲକ୍ ହେଇଛି ତେଣୁ ଆମେ ଆଉ ଗୋଟେ ରୋଡ଼ରେ ଆଇଥିଲୁ ତ ଏପଟେ ଟିକେ ବାଉଳଚରା ହେଇଛି ତେବେ ମାମା ବି ଯାଇଛନ୍ତି ଗୋଟେ ଦୋକାନ ଅଛି ସାଇଡ଼୍ରେ ସେଠି ପଚାରୁଛନ୍ତି ଆଉ ମୁଁ ଏବେ ଗୁଗୁଲ୍ ମ୍ୟାପ୍ ଅନ୍ କରୁଛି ଆଉ ଦେଖିବା ଜଲ୍ଦି ପହଞ୍ଚିବା ଅଛି ତ ଟାଇମ୍ 2:15 ଯାଇକି ଅଛି ଆରାମସେ ପହଞ୍ଚିବା ଓ ଫାଇନାଲି ମୁଁ ପହଞ୍ଚିଗଲି ତ କାମ ସରିଲା ପରେ ମୁଁ ଦେଖାଉଛି ମାନେ ଭାଗ୍ୟ ଖରାପ କିଛି ହେଇପାରିଲାନି କାରଣ ଯେହେତୁ ମୋର ମାଇନର ପାସପୋର୍ଟ ପାଇଁ ଆପ୍ଲାଏ ହେଇଥିଲା ତେଣୁ ସେ କହିଲେ କି ମାନେ ଯେମିତି ହେଲେ ବାବା ନହେଲେ ଆମ ଦୁଇ ଜଣ ଭିତରୁ ଯେମିତି ହେଲେ 2 ଜଣ ଆସିବେ ମୁଁ ତ ମାମୁଁ କଥା ହେଇଥିଲି କିନ୍ତୁ ହେଇପାରିଲାନି ସେ କହିଲେ ଯଦି ଏକା ଆସିବାକୁ ଚାହୁଁଛ ତାହେଲେ 9 ଡିସେମ୍ବର ପରେ ଆସିବ ତୁମର 18 ବର୍ଷ ହେଇଥିବ ସେତେବେଳେ ଏକା ଆସିଲେ ଚଳିବ ଆଉ ଯଦି ଏଇନି ତୁମେ ବାହାର କରି ଚାହୁଁଛ 80 ତାହେଲେ ବାବା ମାମା ମୋତେ ଯେମିତି ହେଲେ ଜଣକୁ ଆଣିବାକୁ ପଡ଼ିବ ତ ଛାଡ଼ନ୍ତୁ ଗୋଟେ ଭୁଲ ଯୋଉ ତ ହେଇପାରିଲାନି ଦେଖିବା କ'ଣ ହେଉଛି ଆଉ ତ ଆସି କିଛି ଫାଇଦା ହେଲାନି ତ ଏବେ ଆମେ ଯାଉଛୁ ଘରକୁ ଦେଖିବା ଯଦି କ'ଣ ହେବ ହୋଟେଲରେ ଖାଇବା ପିଇବା କରିବୁ ରୋଡ଼ରେ ତାପରେ ଯିବୁ ଏବେ ଆମେ ଏଇଠି ଟିକେ ରହିଛୁ ଥଣ୍ଡା ପିଇବାକୁ କାରଣ ଆଉ ଟିକେ ପରେ ଗଲେ ଯାଇକି ଖାଇବୁ ମୋତେ ଲାଗୁଛି ଡାଇରେକ୍ଟ ଯାଇକି ହଁ ମୋତେ ଲାଗୁଛି ଡାଇରେକ୍ଟ ଯାଇକି ଆମେ ଘରେ ଖାଇବୁ ଦେଖିବା କ'ଣ ମୁଁ ଭାବୁଛି ଏଇଠି ଗୋଟେ ଥଣ୍ଡା ପିଇବି ସିନ୍ଟା କିଛି ଏମିତି ହେଲା କି ଆକ୍ଚୁଆଲି ମୁଁ ଭାବିଲି ମାମୁଁ ଆସିକି ଘଟି ଛାଡ଼ିବେ ମାନେ ଛାଡ଼ି ବି ଥାନ୍ତେ କିନ୍ତୁ ତାଙ୍କର କ'ଣ କି ସାଙ୍ଗମାନେ ସବୁ ଆସିଥିଲେ ହେରି ମାନେ ପୁରୀ ଚନ୍ଦନପୁରଠି ତେଣୁ ସିଏ ମାନେ ବାଇପାସ୍ରୁ ଗୋଟେ ବସ୍ ଟାଇମ୍ ଷ୍ଟାର୍ ଯାଉଥିଲା ମୁଁ ସେଇଥିରେ ପଳେଇଲି ଆଉ ମାମୁଁ ସେଇପଟେ ଡାଇରେକ୍ଟ ପଳେଇଲେ ପୁରୀ ଆଉ ବସ୍ରେ କ'ଣ ଯଦି ସିଟ୍ ମିଳିଥାନ୍ତା ହେଲେ ବସିକି କ୍ୟାମେରା ଟିକେ ଅନ୍ କରିଥାନ୍ତି ତଥାପି ଛିଡ଼ା ହେଇକି ଯେତିକି ହେଇପାରିଲେ ମୁଁ ରେକର୍ଡ଼ିଂ କଲି କିନ୍ତୁ କିଛି କହିପାରିଲିନି ଆଉ ଛିଡ଼ା ହେଇକି ସେମିତିରେ ହାତ ଏମିତି ଟେକି ଫୋନ୍ ଧରିଲା ବେଳକୁ ତ ଛାଡ଼ ଯାହା ତ ଭିଡ଼ ଥିଲା ସେଥିପାଇଁ ସେ ଭିଡ଼ିଓ କରିପାରିଲେନି ଆଉ ଏନେ ଆମ କଲୋନୀରେ ଯାଉଛନ୍ତି ତ ଓହ୍ଲେଇଲେ ଆମରି ଗଳି ଆଗରେ ଆଉ ଦେଖିବା କ'ଣ ଜିମାବା ସିଏ ଯିଏ ପାସପୋର୍ଟ ଅଫିସରେ ମାନେ ଯିଏ ବାହାର ଯିଏ ଗାର୍ଡ଼ ଥିଲେ ତାଙ୍କୁ ମୁଁ ପଚାରିଲି ଆଉ ସେ କହିଲେ କି ତୁମେ ଯେହେତୁ ଆପ୍ଲାଏ କରିଛ ମାନେ 1000 ଟଙ୍କା ଦେଇକି ଅନଲାଇନ୍ ସେଇଟା ମାନେ ବର୍ଷେ ପର୍ଯ୍ୟନ୍ତ ଭ୍ୟାଲିଡ଼ ହେବ ଆଉ ତୁମେ ଯଦି ଚାହିଁବ ରିସିଡ୍ୟୁଲ୍ କରିବାକୁ ତାହେଲେ ତୁମେ ମ୍ୟାକ୍ସିମମ୍ 3 ଥର କରିପାରିବ ତାପରେ ସେ ପେମେଣ୍ଟଟା ମୋର ଡିଡକ୍ଟ ହେଇଯିବ ତ ମୁଁ ଭାବୁଛି ଆଉ ଏନେ ମାନେ ସିଏ କହିବା କଥା ମାନେ ଏନେ ଯଦି ମୁଁ ଆଉ ଥରେ ମାଇନର ପାସପୋର୍ଟଟା ମାନେ କରିବି ମମିକି ବି ନେଇକି ତାକୁ ପୁଣି ଆଉ ଥରେ ମାନେ ଅପଡ଼େଟ୍ କରିବାକୁ ପଡ଼ିବ ଏତେ 18 ବର୍ଷ ମାନେ ମୋ ଡକ୍ୟୁମେଣ୍ଟ ହିସାବରେ ନଭେମ୍ବର ମାସରେ ହେଇଯିବ ଆଉ 18 ବର୍ଷ ହେଲେ ସେଇଟା ପୁଣି ଆଉ ଥରେ ଯିବାକୁ ପଡ଼ିବ ସେଠିକି ମୋ ମତରେ ମୁଁ ଭାବୁଛି କି ଯେହେତୁ ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡ଼ ଅଛି ମାନେ ଆର ବର୍ଷ ଏପ୍ରିଲ ପର୍ଯ୍ୟନ୍ତ ସେ ଭ୍ୟାଲିଡ଼ ରହିବ ପଇସା ମୁଁ ଭାବୁଛି ଏକାଥରେ ନଭେମ୍ବର ମାନେ ଡିସେମ୍ବର ଏଇଆଡ଼େ ସେତେବେଳକୁ ଯିବି ଏକାଥରେ ପୁରା ପାସପୋର୍ଟଟା କରିବି 10 ବର୍ଷ ପାଇଁ କାମ ଦେବ ଆଉ ଦେଖିବା କ'ଣ ହେଲମେଟଟା ପିନ୍ଧି ପୁରା ବାମ୍ଫ ବାହାରିଗଲା ମୋ ଜୀବନରେ ମୁଁ କେବେ ପିନ୍ଧିନି ମାନେ ପିନ୍ଧେଇଛେ ମାନେ ବହୁତ ଅଳ୍ପ ସମୟ ପାଇଁ କିନ୍ତୁ ଆଜି ପୁରା ବହୁତ ସମୟ ପାଇଁ ପିନ୍ଧା ହେଲା ପୁରା କାନ ମୁଣ୍ଡା ପୁରା ଚୁପ୍ ଏକାଥରେ ମୋ କାନ୍ଧ କ'ଣ ହେଇଗଲାଣି ଏବେ ଖାଇକି କିଛି ବସିବି ଫ୍ୟାନ୍ରେ ତାପରେ ଯିବି ଖେଳିବାକୁ କାରଣ ଟାଇମ୍ ତ ହେଇଗଲାଣି 4ଟା 4:30ରେ ଯିବି ଖେଳିବାକୁ ଏ ବ୍ଲଗ୍ଟା ମୁଁ ଏଇଠି ରଖିବା ଦେଖା ନ ବ୍ଲଗ୍ରେ ବାଏ ବାଏ ବାଏ।